ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତମ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମା ବୃନ୍ଦାବତୀଙ୍କ ଠାରୁ ଆଜି ମୋ ବ୍ଲଗ ଷ୍ଟାର୍ଟ କରୁଛି। କାର୍ତ୍ତିକ ମାସରେ ସକାଳୁ ସକାଳୁ ମୁଁ ଆଧ୍ୟାତ୍ମିକ ସହିତ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଉ ଆଶା କରୁଛି ଆପଣମାନେ ବି ଆଧ୍ୟାତ୍ମିକ ସହିତ ମୋ ଭିଡ଼ିଓକୁ ଦେଖୁଥିବେ। ତୁଳସୀ ଗଛରେ ପାଣି ଦେଇ ପୂଜା କରି ମୁଁ ଆସିଗଲି ଦୁଆର ବନ୍ଧକୁ ପୂଜା କରିବା ପାଇଁ। କାହିଁକି ନା ପୂଜା ପୂର୍ବରୁ ଫାଷ୍ଟ ଦୁଆର ବନ୍ଧକୁ ପୂଜା କରାଯାଏ। କାହିଁକି ନା ଦୁଆର ବନ୍ଧରେ ମା ଲକ୍ଷ୍ମୀ ଥାଆନ୍ତି ଆଉ ପ୍ରଥମେ ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କର, ଦେନ୍ ପ୍ରଭୁ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କର ନା କ'ଣ? ଠାକୁର ପୂଜା କରିବା ପୂର୍ବରୁ ପ୍ରଥମେ ଦୁଆର ବନ୍ଧକୁ କିଏ କିଏ ପୂଜା କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କାହିଁକି ନା ମୁଁ ବି ଜାଣିବାକୁ ଚାହୁଁଛି ନା ମୋର ଭଳିଆ ଭକ୍ତ କେତେ ଜଣ ଅଛନ୍ତି। ଠାକୁର ପୂଜା ସାରି ମୁଁ ଆସିଗଲି ପେଟ ପୂଜା କରିବା ପାଇଁ, ମାନେ ଜଳଖିଆ ବନେଇବା ପାଇଁ। ଆରେ ହଁ, ଆଜି ପରା ଅଁଳା ନବମୀ। ମୁଁ ତ ଅଁଳା ଖାଇଛି। କିଏ କିଏ ଅଁଳା ଖାଇଛ, ସେଇଟା ବି କମେଣ୍ଟରେ ମୋତେ ଜଣେଇବେ, ଜମା ବି ଭୁଲିବେନି। ପ୍ରଥମ ଥର ବନେଇଥିଲି ସାଗୁଦାନା ଉପମା। ମୁଁ ଖାଇବା ସହିତ ଦିଶା ପାଇଁ ବି ବନେଇଥିଲି। ଗୋଟେ ପ୍ଲେଟ୍ରେ ମୋର ଆଉ ଗୋଟେ ପ୍ଲେଟ୍ରେ ଦିଶାର। ଯେବେଠୁ ଜାଣିଲି ଦିଶା ପ୍ରେଗନେଣ୍ଟ ଅଛନ୍ତି, ମୁଁ ଯାହା ବି ରୋଷେଇ କରେ, ଭାତକୁ ଛାଡ଼ି ଆଉ ସବୁ କିଛି ନେଇ ଦିଶାକୁ ଦିଏ। ଦିଶା, ଟେଷ୍ଟ କଲ। ଖାଲି ମୁଁ ନୁହଁ, ସେ ବି ରୋଷେଇ କରି ମୋତେ ଦିଅନ୍ତି। ଏଇ ଦବା ନବା ହିଁ ଆମକୁ ପ୍ରକୃତରେ ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖିଛି। ତରକାରୀ ଦିଆ ନିଆ ଯଦି ନ କରିବ, ତାହେଲେ ସେଇଟା କି ସାହି ପଡ଼ିଶା ମ? ସେ ଭଡ଼ାଟିଆ ହଉ କି ନିଜ ଘର ହଉ। ମୋ ଭଳି ସାଗୁଦାନା ଉପମା କିଏ ବନେଇକି ଖାଉଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ପେଟ ପୂଜା କରିସାରି ମୁଁ ଆସିଗଲି ଚୁଇଁ ପାଖକୁ। ତା ସହିତ ନ ଲାଗିଲେ ବା ମୋର ଭାତ ହଜମ ହୁଏନି। ଏଇଠି ଦେଖେ, ଉପରକୁ ଦେଖ। କ୍ୟାମେରା, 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 ଏଇଠି, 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 ଏଇଠି। ଦେଖ, ଦେଖ, ଦେଖ। କିଏ ଏଇଟା? କିଏ ଏଇଟା? ଗିଲୁ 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 ଗିଲୁ। ଓ, ତୁ କଣଟା ପାଟି ମାରୁଛୁ? ପାଟିରେ କଣଟା ମାରୁଛୁ? ଏଇଠି ଦୂରକୁ ଆସେ। ଦେଖ, କହ ହାଇ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ କହ। ହାଇ ଗାଇସ୍, ହ୍ୟାଲୋ କହ, କହ ହ୍ୟାଲୋ। ମୋ ସ୍ୱାମୀ ତ ନାହାନ୍ତି, ମୁଁ ଆ ଘରେ ତା ଘରେ ଖାଲି ପଶିକି ଭିତରେ ମୁଁ ମାଗିକି ଖାଉଛି ଦିଦି। ସବୁ ମିଛ କଥା। ଏ ହଉଛନ୍ତି ଆମ ବୁଲବୁଲ ଦିଦି। ବୁଲବୁଲ ଚଢେଇଥିଲା, ବୁଲବୁଲ ମଣିଷ ହୁଏ। ଏଇଟା ପୁରେଇଲେ ପାଟିଟା ଚୁପ୍ ରହିବ। ଠିକ ଅଛି, ଲୁଣ ମସଲା ମସଲି। ଯୋଉ ପିଲାକୁ ଦେଖିଲେ, ଇଏ ହଉଛନ୍ତି ତାଙ୍କ ମାତୃ ଦେବତା ଦେବୀ, ମାତୃ ଦେବୀ। ବହୁତ ସପୋର୍ଟ କରନ୍ତି। ସୋନା ଭିଡିଓ ଷ୍ଟାର୍ଟ କରେ, ସୋନା ବ୍ଲଗ ଷ୍ଟାର୍ଟ କରେ, ସୋନା ବ୍ଲଗ ଷ୍ଟାର୍ଟ କରେ। କିନ୍ତୁ ସୋନା ଅଳସଇ। ନା, ସେଇଟା ସତ। ଏଥର କରିବି ଯଦି ସପୋର୍ଟ ଦିଦିଙ୍କ ସହିତ ତମେ ଆଣିବି ଯଦି କରିବ। ଦିଦି କରିବେ ନା? ହଉଥିଲା, ଆଜି ପୁରା କାଚିକି ଖରା ହେଲା। ତୁ ବି ଟିକେ ଆସ, ମୁହଁଟା ଦେଖେଇଦବୁ, ତୋ ବଦନ ଟିକେ ଦେଖେଇଦବୁ। ଏଇ ପକୁଡି, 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 ପକୁଡି ଖାଇବୁ। ସେଇଠିକି ଦେଖିଲୁ, ସେଇଠିକି ଦେଖିଲୁ, ସେଇଠି ଦେଖ, ସେଇଠିକି ଦେଖ। ହାଇ, ହାଇ ଗାଇସ୍। ହାଇ, ହାଇ। ତା ଲକ୍ଷ୍ୟ କୋଉଠି ଦେଖୁନା, ତା ଲକ୍ଷ୍ୟ କୋଉଠି ଦେଖ। ଲକ୍ଷ୍ୟ ଗରମ ନେବେ, ତାତି ଯିବ। ପକୁଡିରେ, ପକୁଡି ଚରଣ ନା ପକୁଡି। ଟିଆ, ଟିଆ, ଟିଆ ଆଲା ହଉଛି। ଟିଆ, ଚିଆ, ମିଆ, ସିଆ। ଏ ଟିଆ, ହୁ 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 ହୁ। ଦିଦି କେତେ ସୁନ୍ଦର ତାଙ୍କ ଘରକୁ ସଜେଇକି ରଖିଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜାଣିଲୁ, ବାଟ ସାରା ପକୁଡି ଖାଇକି ଆସିଛି। ତୁ ଏଡ଼େ ଖିଆଣି ରେ, ପକୁଡି ଖିଆଣି। ହଁ, ଏଇ ବୟସରେ ସବୁ ମୁଁ କିଛି ଖାଇନଥିଲି, ପକୁଡି ଖାଉଛି। ପାସ୍ ପାସ୍ର ମିଠା ତାକୁ ଖାଉଛି। ଆଉ ମା କହ, ମୋ ଝିଅକୁ ସବୁ ଶିଖେଇଦେ, ସବୁ ଶିଖେଇଦେ। ପକୁଡି କି ସନ୍ଧ୍ୟାବେଳେ ପକୁଡି ଖାଏ କି ଶୀତ ଦିନ କି କଣ ଯେ ବର୍ଷା ଦିନ ହେଲେ ପକୁଡି ଖାଏ। ଆମେ ଖରା ଦିନ ପକୁଡି, ଖରାବେଳେ ଟାଇମ୍ ପକୁଡି। ପୁଅ ପିଲା ନଥିଲେ ରୋଷେଇବାସ ଆମ ଝିଅମାନଙ୍କର ହେଉଛି ନା କଣ? ପେଟ ପୁରେଇଲେ ଗଲା। ଶିଖିଦା ଆମକୁ, ତୁ ବି କରିବୁ। ତାକୁ ଦେଖ। ସେ ପଲକ ପକଉନି, ସେ ଟିଭି ଲାଗିଛି। ଟିଭିଟାକୁ ଷ୍ଟପ୍ କଲ। ଟିଆ, ଟିଆ, ପକୁଡ଼ି ଖାଇବୁ? ଟିଆ, ପକୁଡ଼ି ଖାଇବୁ? ଦିଦି, ଆଉ କେତେ ଦିଦି, ଆଉ କେତେ ବର୍ଷ ହେଲା? 2। 2 ବର୍ଷ ଛୁଆ କାହା ଘରେ ଏମିତି ପକୁଡ଼ି ଖାଉଛନ୍ତି, ଟିକେ କମେଣ୍ଟ କରିବ। ସମସ୍ତଙ୍କ ଘରେ ଖାଉଛନ୍ତି। ସମସ୍ତଙ୍କ ଘରେ ଖାଉଛନ୍ତି? ତାହେଲେ ମୋ ଛୁଆ ହେଇନି ବୋଲି ମୁଁ ଜାଣିନି। ଦେ ଟିକେ, ଦେଖ ଟିକେ, ଦେଖ ଟିକେ, ଦେଖ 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 ଦେଖ। 1.5 ବର୍ଷରୁ ସବୁ। ହଉ, ରାଗ। କରି ପତା ଗୁଡା। Thank you. ୟା, ମତେ ଗୋଟେ ଖୁଆଇ ଦଉନୁ? ସୋନା ଖୁଆ, ସୋନା ଗୋଟେ ଖୁଆ। ଟିଆ, ମତେ ଗୋଟେ। ସୋନା, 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 ସୋନାକୁ ଖୁଆଇ ଦିଅ। ମତେ ଗୋଟେ। ଟିଆ, ଆ ଆ ଆ, ମତେ ଗୋଟେ। ତା ମା ଭଲ ତ ସିଏ ଭଲ। ଓ ଟିଆ, ଟିଆ। ଗୋଟେ ଖାଆନି, ତୁ ଖାଇଯାନି। ଟିଆ, ଟିଆ, ସେ ପିଆଜ ଖାଉଛି, ପିଆଜ, ସେ ପିଆଜ ଖାଉଛି। ତାପରେ ମୁଁ ଆସିଗଲି କପଡ଼ା ଶୁଖାଇବା ପାଇଁ। କପଡ଼ା ଶୁଖଉ ଶୁଖଉ ମୋର ଲକ୍ଷ୍ୟ ପଡ଼ିଲା ରଜନୀଗନ୍ଧା ଗଛ ଉପରେ। ଇ ମା, ବହୁତ ଦିନ ପରେ ମୋ ଗଛରେ କଢ଼ି ଆସିଛି, ମାନେ ରଜନୀଗନ୍ଧା କଢ଼ି ଆସିଛି। ଫୁଲ ଫୁଟିବ, ବାସ୍ନା ମହକି ଯିବ। ତାପରେ ମୋ ମା ସହିତ ଓ ମାମାଙ୍କ ସହିତ କଥା ହେଇସାରି ମୋବାଇଲ ଦେଖୁଥିଲି। ସେତେବେଳେ ଦିଶା ଆସି କହିଲେ, "ସୋନା, ଶାଗ ଖାଇବାକୁ ଇଚ୍ଛା ହଉଛି।" ମୁଁ କହିଲି, "Don't worry darling, ତଳେ ହିଁ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, 2 ମିନିଟରେ ଶାଗ ଧରିକି ଆସି ଯାଉଛି।" ଦିଶା ବି ମୋ ସହିତ ଯିବି ବୋଲି କହୁଥିଲେ। ମୁଁ କହିଲି, "ନା ନା ଦିଶା, ତମେ ଯାଅନି ତିନିତାଲା ତଳକୁ, ମୁଁ ଯାଇକି ଧରିକି ଆସି ଯାଉଛି, ତମେ ରୁହ ଉପରେ।" ଦିଶାଙ୍କ ବର ହଉଛନ୍ତି ଦେବାଦେବୀ ଭକ୍ତ। ଭାଇ ଯୋଉ ଟାଇପର ମନ୍ତ୍ର ପାଠ କରୁଥିଲେ, ଖାଲି ଆପଣମାନଙ୍କୁ ନୁହଁ, ମତେ ବି ତଳକୁ ଶୁଭା ଯାଉଥିଲା। ଖାଲି ମତେ ନୁହଁ, ଓନରଙ୍କୁ ବି ଶୁଭା ଯାଉଥିଲା। ଏ ଫାଇନାଲି ମୁଁ ଦିଶାଙ୍କ ପାଇଁ ସଜନା ଶାଗ ଧରିକି ଆସିଲି। ଦିଶା ଶାଗ ଖାଇବେ ବୋଲି କହିବେ, ସେ ପୁଣି ସୋନା ଆଣିକି ଦବନି, ଏ କ'ଣ ହେଇପାରିବ? No we. ଦିଶା ମ୍ୟାଡ଼ାମ ଆଣି ଦଉଛି ଶାଗ। ମତେ ଏମିତିରେ ଦେଖୁଛନ୍ତି, ଏମିତି ଭିଡ଼ିଓ କଲା। ତାପରେ ତାପରେ ବଛା ହବ, ବାଛିବି ମୁଁ, ରୋଷେଇ କରିବି। ଯେ କ୍ୟାମେରା ଧରୁଛନ୍ତି ହେଲା, ମୁଁ ସେଇଟା ଦେଖେଇଦେବି। ସେ ରୋଷେଇ କଲା ବେଳେ ଆଉ ଖାଇବା ଆମେ ସମସ୍ତେ। ୟା ଫୋନରେ ହେଲା ଭିଡ଼ିଓ। ମୁଁ ଅନ୍ କରିଦେଇଛି ଫ୍ଲାସ୍ ତାର, ତାକି ଲାଇଟ୍ ଦେଖାଯିବ। ଗୋରା ଗୋରା ଦେଖାଯିବ। ସ୍ୱାମୀ ଟିକେ ହ୍ୟାଣ୍ଡସମ୍ ଦେଖାଯିବ। କାମରେ ଲଗେଇଛି ଦିଶା। ଇଏ ସେତେବେଳୁ ଛଡ଼ଉଛି ଗଲା, ଏଇଟା ହେଲା ସେତେବେଳୁ ଛଡ଼ଉଛି। ସାରା ଛଡେଇଲିଣି ଦେଖ। ଆହୁରି ନିନ୍ଦୁଛି। ମୋ ରୋଷେଇ ସରିଲାଣି। ଛୁଆ ସବୁ ଶୁଣୁ, ସେ ଛୁଆ ସବୁ ଶୁଣୁ। ମୋ ରୋଷେଇ ସରିଲାଣି, ୟାଙ୍କର ଛଡ଼ା ସରିନି। ଦି ଜଣ ଲଗେଇକି ବି ହେଲା, ଦି ଜଣ ମୂଲ୍ୟ ଲାଗିକି ବି ତାଙ୍କର ଏଇ ଯାଏଁ ସଜନା ଶାଗ ଛଡ଼େଇ ପାରୁନାହାନ୍ତି। ତମ ସାଉଣ୍ଡ ଟିଭି ସାଉଣ୍ଡ ଅଧିକ ହଉଛି। ମ୍ୟାଡ଼ାମ୍ ଆମର ଛଡ଼େଇ ଛଡ଼େଇ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଫାଇନାଲି ମୋର ସରି ସରିଗଲା ଯେ, କିନ୍ତୁ ଟାଇମ୍ ଆସି କେତେଟା ହେଲାଣି? 2ଟା 15। ଭାଇ, ଏ ପିଲା ଶାଗ ଛଡ଼େଇକି ଥକି ହେଇଛି ଛୁଆଟା। ଆଉ ତାକୁ ଟିକେ କରିକି ଦେଇଦେବା ଶାଗ। ଆଉ ଦେଖିଆ ମୁଁ କେମିତିଆ ବନଉଛି ଶାଗ, ଆସି ଦେଖିବ ହେଲା। ତରକାରୀଟା ସରୁ, ଶାଗଟା କରିବା। ଶାଗ ବାଛୁଛି ମୁଁ, ଆପଣମାନେ ଦେଖୁଛନ୍ତି ତ, ସେ କ୍ୟାମେରା ପଛରେ ଥାଇକି କେତେ ବଡ଼ ବଡ଼ ଭାଷଣ ମାରୁଛି। ଖାଲି ଭାଷଣ ମାରୁନି ମ, ତା କାମ ବି ସେ କରିଦେଇଛି ନା। ଶାଗ ବାଛିବା ଭିତରେ ସେ ଭାତ, ଡାଲି, ପକୁଡ଼ି ତରକାରୀ କମ୍ପ୍ଲିଟ୍। ଆଜି ଲାଗିଯାଇଛି ପୁରା ଆଉ ଗୋଟେ ଖୁସିରେ। ଆଉ ମୋ ସ୍ୱାମୀ ନାହାନ୍ତି ବୋଲି ବା, ନହେଲେ ମୁଁ ଆମ ଘରେ ରୋଷେଇ କରିଥାନ୍ତି। ଏଇଟା କ'ଣ, ପକୁଡ଼ି ତରକାରୀ? ପକୁଡ଼ି, ଆଳୁ ଆଉ ବନିଲା ଆମର ଶାଗ, ସଜନା ଶାଗ। ମୁଁ ଆସିଲା ଭିତରେ ସେ କରିସାରିଲେଣି, ମୁଁ ବସିକି ଘାଣ୍ଟୁଛି ଫେସବୁକ୍। ଆଉ 2:30 ଉପରୁ ହେଲାଣି, ଭୋକ। ଆହୁରି ଏତିକି ବଳକା ହେଲା। ଆଜି ସୋନା ଖାଇବ ସଜନା ଶାଗ। ମୁଁ ତ ଖାଇବି, ଦିଶାର ଛୁଆ ବି ଖାଇବ। ସିଏ ଆସିଲା ପରେ ମୁଁ ତାକୁ ଏ ଭିଡ଼ିଓ ଦେଖେଇବି, ଦେଖ ତୋ ପାଇଁ ବୋଲି କେତିକି ପରିଶ୍ରମ। ତୋ ବାପା ବି ଛାଡ଼ି ନାହାନ୍ତି, ସେ ବି ପରିଶ୍ରମ କରୁଥିଲେ। ହେଇଗଲା ଶାଗ ଭାଜି, ଏବେ ଖାଇବା। ଖାଇବା। ମୁଁ ଶାଗ ବାଛି ସାରିଲା ଭିତରେ ସେ ରୋଷେଇ ସବୁ ସାରିଦେଲେଣି ହେଲା। ମୁଁ ୟୁଟ୍ୟୁବ୍, ଫେସବୁକ୍ ଘାଣ୍ଟିଲା ଭିତରେ ଶାଗ ଅଧା ସାରି ସାରିଲେଣି। ମୁଁ ଧାଇଁ ଆସିଲି ଶାଗ କରିବା ପାଇଁ। ନହେଲେ ତମେ ଦେଖିପାରିନଥାନ୍ତ ନା। ଚାଲ ଖାଇ। ଦିଶା ବାଢ଼ି ଦେଲେ ଖାଇବା ଏବଂ ନିଜ ନିଜ ପ୍ଲେଟ୍ ଧରି ଆମେ ବସିଗଲୁ ଖାଇବା ପାଇଁ। ହସ ମଜାକ ଏବଂ କଥା କଥା ହେଇକି ଆଜି ଆମର ଖାଇବା ଥିଲା ଏବଂ ଆଜିର ଖାଇବାଟା ମୋ ପାଇଁ ବହୁତ ସ୍ପେଶିଆଲ ଥିଲା। ତମେ ଖାଅ, ତମେ କଣ୍ଟିନ୍ୟୁ କର। ମୋ ଅଭିଜ୍ଞତାରୁ ଆପଣମାନଙ୍କୁ କିଛି କହିବି। ଭଗବାନ ଏଇ ଦୁନିଆକୁ ବହୁତ ସୁନ୍ଦର ଏବଂ ବିଚିତ୍ର ଭାବରେ ଗଢ଼ିଛନ୍ତି। ଆମେ ବି ଜାଣିନେ ଆଜି ଆମେ ଏଇଠି ଅଛେ, କାଲି କୋଉଠି ଥିବା କି ଦୁନିଆରେ ଥିବା କି ନଥିବା। ସେଥିପାଇଁ ପ୍ରତ୍ୟେକ ଦିନ, ପ୍ରତିଟି ମୁହୂର୍ତ୍ତକୁ ଖୁସି ଖୁସିରେ ବିତେଇବା ଶିଖିବା। ସିଏ ପୁରୁଣା ଲୋକ ହଉ କି ନୂଆ ଲୋକ ହଉ, ବାସ୍ ଟିକିଏ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ରଖିଲେ ସମସ୍ତେ ବହୁତ ସୁନ୍ଦର ଲାଗିବେ। ଖାଲି ସମସ୍ତେ ନୁହଁ, ଆମ ଜୀବନ ବି ବହୁତ ସୁନ୍ଦର ଲାଗିବ। ଆମେ ଜାଣିଛୁ, ଆମେ ଏଠି ସ୍ଥାୟୀ ବାସିନ୍ଦା ନୁହଁ, ସବୁ ଏଠି ଭଡ଼ାଟିଆ। କାଲି କିଏ କେତେବେଳେ କୋଉଠିକି ଚାଲିଯିବ, ତାହାର କିଛି ବି ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ହେଇଥିବା ଭିଡିଓଟି ଆମ ପାଇଁ ବହୁତ ସ୍ମୃତି ହେଇକି ରହିଯିବ। ଆଜ୍ଞା, ଆପଣମାନଙ୍କ ପଡ଼ୋଶୀମାନଙ୍କ ସହିତ କ'ଣ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ନା ନାହିଁ? ଏଇଟା ମୋତେ ନିହାତି କମେଣ୍ଟରେ ଜଣେଇବେ। ଇଏ ଥିଲା ଆଜି ଦିନର ଆମର ଖୁସିର ମୁହୂର୍ତ୍ତ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।